ଆଗରେ ବାଜା ଓ ପଛରେ ଗାଡ଼ି, ନାଚରେ ଦୁଲୁକୁଛି ପରିବେଶ, ତେଣେ ବଣ୍ଟା ଚାଲିଛି ମିଠା। ଗାଁ ସାରା ଲୋକଙ୍କ ନଜର ରହିଛି ଶୋଭାଯାତ୍ରା ଉପରେ। ତେବେ ଏହା କୌଣସି ବାହାଘରର ଆୟୋଜନ କି ଗାଡ଼ିରେ ବର କିମ୍ବା ବଧୂଙ୍କ ଆଗମନ ହେଉନି, ବରଂ ଗାଁକୁ ଆସୁଛି ଲକ୍ଷ୍ମୀ ପ୍ରତିମା। ମାଟିର କୋଳମଣ୍ଡନ କରି ଗାଁରେ ପ୍ରବେଶ କରୁଛି ନବଜାତ କନ୍ୟା ସନ୍ତାନ। ମା କୋଳରେ ଉଷୁମ ନିଦରେ ଶୋଇଥିବା କୁନି କନ୍ୟାର ମୁହଁ ଦର୍ଶନ ପାଇଁ ଏକାଠି ହୋଇଛନ୍ତି ପରିଜନ। ତାକୁ ପାଛଟି ନେବା ପାଇଁ ଘର ଆଗରେ ପଡ଼ିଛି ଝୋଟି ଚିତା। କଳସୀରେ ଆମ୍ବ ଡାଳ ରଖି ଅରୁଆ ଚାଉଳ ସହିତ ସନ୍ତାନକୁ କରାଯାଉଛି ବନ୍ଦାପନା। କନ୍ୟା ସନ୍ତାନ ପ୍ରତି ଏଭଳି ଦୃଷ୍ଟିଭଙ୍ଗୀ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବାନ୍ଦନ ବାହାଲ ଗାଁରେ। ଏ ଅବସରରେ ଉପସ୍ଥିତ ଥିବା କିଛି ସମ୍ପର୍କୀୟ କହିଛନ୍ତି, ପୁଅ ଆଉ ଝିଅ ସବୁ ସମାନ, କନ୍ୟା କୌଣସି କୋଣରେ ନ୍ୟୁନ ନୁହେଁ ବୋଲି ବାର୍ତ୍ତା ଦେବାକୁ ଏଭଳି ଆୟୋଜନ କରାଯାଇଛି। ଆମର ଘରେ ଝିଅଟେ ହେଲା ଯେ ଆମେ ଉତ୍ସାହିତ ହେଇକିରି ମିଠା ସିଠା ବାଣ୍ଟିକିରି ଏଇଟା କରୁଛୁଁ। ଦେଖୁନ୍ ଆଜ୍ଞା, ଆଜିକାଲି ଝିଅ ଜନ୍ମ ହେଲେ ତ ଲୋକମାନେ ମାରି ଦେଉଛନ୍ କି କେନେ ନେଇକିରି ଫିକି ଦେଉଛନ୍, ଆରୁ ଆମର୍ ଲାଗି ପୁଅ ଝିଅ ସବୁ ସମାନ, ଆର୍ ସେଥିପାଇଁ ଆମେ ଉତ୍ସାହିତ ହେଇକି ଆଉ ଝିଅଟେ ହେଲା ଯେ ବହୁତ ଖୁସି ହେଉଛୁଁ। ଆମ ଘରେ ଝିଅଟେ ଜନ୍ମ ହେଲା ଯେ ଆମେ ବହୁତ ଖୁସି ଅଛୁଁ, ଆରୁ ବହୁତ ଉତ୍ସାହିତ ହେଇକରି ଆମର ଆନନ୍ଦ ମନେ ଆମର ଖୁସି ଲୋକଙ୍କୁ ବାଣ୍ଟୁଛୁଁ। ଆରୁ ପୁଅ ଝିଅ ବୋଲିକରି କିଏ ଦୁଃଖ ନି ମନାସିବା କଥା, ଆଉ ଝିଅ ପୁଅ ସବୁ ସମାନ, ଝିଅଟେ ହେଲା ବୋଲିକରି ଦୁଃଖ ନି ମନାବାର କଥା, ସମସ୍ତେ ଆନନ୍ଦ ହେଇକରି ଝିଅଟେ ହେଲା ବୋଲି ଖୁସି ମନାବାର କଥା। ମା କୋଳରେ ଶୋଇ ରହିଥିବା ନବଜାତ ଶିଶୁକୁ କୋଳେଇ ନେଉଛନ୍ତି ପରିବାର। ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଶୁଆଇ କରାଯାଉଛି ବନ୍ଦାପନା। ଜ୍ଞାତି କୁଟୁମ୍ବ ଜଣଙ୍କ ପରେ ଜଣେ ଆସି ଶିଶୁକୁ ସ୍ୱାଗତ କରୁଛନ୍ତି। କନ୍ୟା ସନ୍ତାନ ପ୍ରତି ଏଭଳି ଆଚରଣକୁ ଦେଖୁଛି ପୁରା ଗାଁ। ଦଳ ଦଳ ମହିଳା ନିଜ ନିଜର ଘର ଆଗରେ ଠିଆ ହୋଇ ଏଭଳି ଦୃଶ୍ୟର ସାକ୍ଷୀ ପାଲଟିଛନ୍ତି। କନ୍ୟା ସନ୍ତାନଟିର ମା କହିଛନ୍ତି, ଆମ ଘରକୁ ଝିଅ ଆସିଥିବାରୁ ଆମେ ଖୁସି। ଝିଅମାନଙ୍କର ଦୁନିଆରେ ଗୁରୁତ୍ୱ ରହିଛି, ଏହା ସମାଜ ଜାଣୁ। ଆମର ଘରେ ଝିଅଟେ ହେଇଛି ଯେ ଆମେ ବହୁତ ଖୁସି ଅଛୁ। ଦୁନିଆରେ ଆଜିକାଲି ଦେଖୁଛନ୍ ଝିଅଟେ ହେଲେ କେନ୍ତା କରୁଛନ୍, ଯେ କେନେ ଫିକି ଦେଉଛନ୍, କେନେ ମାରି ଦେଉଛନ୍, ଲେକିନ୍ ଆମର୍ ଲାଗି ଝିଅ ପୁଅ ସବୁ ସମାନ, ଝିଅମାନଙ୍କର ବି ଦୁନିଆରେ ଗୁରୁତ୍ୱ ଅଛି, ଝିଅମାନଙ୍କୁ ବି ଦୁନିଆରେ ଗୁରୁତ୍ୱ ଦେବାର କଥା, ସେଥିଲାଗି ଆମେ ବହୁତ ଖୁସି ଝିଅଟେ ହେଇଛି। କନ୍ୟା ସନ୍ତାନଙ୍କ ପ୍ରତି ଏଭଳି ଦୃଷ୍ଟିଭଙ୍ଗୀ ସେମାନଙ୍କ ପ୍ରତି ହେଉଥିବା ବିଭେଦକୁ ରୋକିବ ଓ ଲିଙ୍ଗଗତ ଅସମାନତାକୁ ଦୂର କରିବାରେ ଦୃଷ୍ଟାନ୍ତ ସାଜିବ। ବଲାଙ୍ଗୀର ଲୋଇସିଙ୍ଗାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।